ସାହାତ ବଣଭୋଜି ପାଇଁ ଆମେ ବିଭିନ୍ନ ଦର୍ଶନୀୟ ବା ପ୍ରକୃତିରେ ଭରା ସୌନ୍ଦର୍ଯ୍ୟ ପିକନିକ୍ ସ୍ପଟକୁ ବାଛିଥାଉ। ଆଉ ସେ ମଧ୍ୟରେ ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ପଞ୍ଚାୟତର ଘୋଗୋର ଗ୍ରାମ ସ୍ଥିତ ଇବ୍ ନଦୀ କୋନାକୁଣ୍ଡରେ ଘଟିଛି ଗତକାଲି ଏକ ମର୍ମନ୍ତୁଦ ଦୁର୍ଘଟଣା। ଏମିତି ବଣଭୋଜି ପାଇଁ ରାଜଗାଙ୍ଗପୁରରୁ କିଛି ପରିବାର ଆସିଥିଲେ। ସେ ପରିବାର ମଧ୍ୟରେ ଅନୁପମା ପ୍ରଜାପତି 27 ବର୍ଷର ଏକ ଝିଅ ସେଲ୍ଫି ଫଟୋ ଉଠାଇବା ସମୟରେ ପାଣି ଭିତରେ ପଡ଼ିଯାଇଥିଲେ ଓ ପ୍ରଖର ସ୍ରୋତରେ ଭାସି ଯାଇଥିଲେ। ସେହି ସମୟରେ ପାଖଆଖରେ ଯେଉଁମାନେ ଥିଲେ ସେମାନେ ଚେଷ୍ଟା କରିଥିଲେ ତାଙ୍କୁ ବଞ୍ଚାଇବା ପାଇଁ, କିନ୍ତୁ ପାଣି ଭିତରେ ପଡ଼ିଲା ପରେ ସେ ଆଉ ବାହାରକୁ ବାହାରି ପାରିନଥିଲେ। ଆଜି ବହୁ କଷ୍ଟରେ ତାଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ଅନୁପମାଙ୍କର ନିର୍ବନ୍ଧ ମଧ୍ୟ ଠିକ୍ ହୋଇଥିଲା, କିନ୍ତୁ ନିହତିର ନିର୍ଦ୍ଦେଶ କିଛି ଅଲଗ ଥିଲା। ସେଥିପାଇଁ ସେଇ ବଣଭୋଜି କରିବା ପାଇଁ ଟିକେ ଟାଣି ହୋଇ ଆସିଥିଲେ। ସେଲ୍ଫି ଉଠଉ ଉଠଉ ତାଙ୍କ ପାଦ ପଥରରେ ଖସିଗଲା ଏବଂ ସେ ପାଣି ମଧ୍ୟକୁ ଚାଲିଗଲେ। ସେଲ୍ଫି ଉଠାଉଥିବା ସମୟରେ ଏମିତି ଜୀବନ ଯିବା କୌଣସି ନୂଆ କଥା ନୁହଁ। ଏହା ଆଗରୁ ମଧ୍ୟ ବହୁ ବହୁମୂଲ୍ୟ ଜୀବନ ଆମେ ହରାଇ ସାରିଛୁ। ସେଥିପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ, ସେଲ୍ଫି ଉଠାଇବା ସମୟରେ ସାବଧାନତା ସହିତ ଉଠାନ୍ତୁ। ପିକନିକ୍ ସ୍ପଟମାନଙ୍କୁ ଯେଉଁମାନେ ଯାଉଛନ୍ତି ସେଠି ନିଶ୍ଚିତ ଭାବରେ ସାବଧାନତା ନ ରହିଲେ ଅଘଟଣ ଘଟିବ, ଏହା ନିଶ୍ଚୟ। ଜୀବନ ସହିତ ଖେଳ ଖେଳନ୍ତୁ ନାହିଁ।